ଜୟ ଜଗନ୍ନାଥ ସାଙ୍ଗମାନେ। ସନ୍ଧ୍ୟା ହେଲା ଆଉ ଆମେ ଚାଲିଲୁ ବୁଲିବାକୁ ମେଳା। ହଁ ମ, କୁମାର ପୂର୍ଣ୍ଣିମା କେଉଁଠି ଫେମସ୍ ଜାଣିଛନ୍ତି? ଆଉ ଯଦି ଜାଣିଛନ୍ତି, ମୋତେ ନିହାତି କମେଣ୍ଟରେ ଲେଖିଦିଅନ୍ତୁ, କେଉଁ କେଉଁ ଜାଗାରେ କୁମାର ପୂର୍ଣ୍ଣିମା ଭଲ ହୁଏ। ଢେଙ୍କାନାଳ ଛଡ଼ା ତ ଆଉ ଅନ୍ୟଠି ବି କେଉଁଠି ହେଉଛି? ଆଉ ଆପଣମାନେ ଜାଣିଛନ୍ତି ନା ନାହିଁ? ଆଉ ଆପଣମାନେ ଯିଏ ଯେଉଁଠି ଦେଖୁଛନ୍ତି, ମୋତେ ନିହାତି କମେଣ୍ଟରେ ଜଣେଇବେ କେଉଁ ଜାଗାରୁ ଦେଖୁଛନ୍ତି। ଆଉ ଦେଖନ୍ତୁ, ଗାଡ଼ି କେମିତି କେମିତି ଭଳିକି ଭଳି ସବୁ ହେଇକି ଯାଉଛି। ଆଉ ଗୋଟେ ପରେ ଗୋଟେ ମେଢ଼ ଦେଖିଲା ବେଳକୁ ତ ମନ ପୁରା ଖୁସି ହେଇଯାଉଥାଏ। ମୋର ତ ଏଇଟା ଫାର୍ଷ୍ଟ ଟାଇମ୍ ଦେଖିବା ଆଉ ମୁଁ ତ କେବେ ଦେଖିନଥିଲି। ଏଇଥର ମୁଁ ଫାର୍ଷ୍ଟ ଟାଇମ୍ ଏଇଠି ଦେଖିଲି। ଆଉ କେତେ ସୁନ୍ଦର ସଜା ହେଇଥିଲା ଆଉ ଭଳିକି ଭଳି ରଙ୍ଗ ବେରଙ୍ଗରେ ପୁରା ସୁନ୍ଦର ଲାଗୁଥିଲା। ଆଉ ଆମେମାନେ ଚାଲିଲୁ ଏମିତି ମେଢ଼ ଦେଖି ଦେଖି। ଆଉ ଯେଉଁଠି ମେଢ଼ ଏକାଠି ହୁଅନ୍ତି, ଯେଉଁ ପଡ଼ିଆରେ, ଆମେ ସେଇ ପଡ଼ିଆକୁ ମଧ୍ୟ ଯାଉଛୁ। ଆଉ ସବୁତକ ମେଢ଼ ଏକାଠି ହେଇକି ରୁହନ୍ତି ଆଉ ସବୁ ନମ୍ବର ଅନୁସାରେ ତା ପରଦିନ ଭସାଣି ହୁଏ ଆଉ ସମସ୍ତେ ଯାଆନ୍ତି ବିରୂପା ନଦୀକୁ ଭସାଣି ପାଇଁ। ଆଉ ଏଠି ଆମେ ଯାଇ ପହଞ୍ଚିଗଲୁ ଆସ୍ତେ ଆସ୍ତେ ଯାଇକି। ଆଉ ଦେଖନ୍ତୁ, କେତେ ସୁନ୍ଦର ମା ଆମର ଦେଖାଯାଉଛନ୍ତି। ଆଉ ଦେଖିଲେ ତ ଆଖି ପୁରା ନଜର ହଟୁନି। ଆଉ ମୋ ଚ୍ୟାନେଲ୍ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବେ।